ବାକ୍ୟ ଖୋଲିବା ଦରକାର, ଜାଣିବା ଦରକାର ଆମେ କ'ଣ କହୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପୃଥିବୀରେ ବା ଆମ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ଏତେ ତାଡ଼ନା ହେଉଛି, ଏତେ ନିର୍ଯାତନା ଦିଆଯାଉଛି, ତାଙ୍କର ଘର ଭାଙ୍ଗି ଦିଆଯାଉଛି, ଚର୍ଚ୍ଚ ଭାଙ୍ଗି ଦିଆଯାଉଛି, ଗାଁରୁ ତଡ଼ି ଦିଆଯାଉଛି, ସେମାନଙ୍କୁ ଅପମାନ କରାଯାଉଛି, ଅକାରଣରେ ସେମାନଙ୍କୁ ବନ୍ଦୀ ଗୃହରେ ପକାଇ ଦିଆଯାଉଛି। ତଥାପି ଖ୍ରୀଷ୍ଟିଆନ ମାନେ କାହିଁକି କମୁନାହାନ୍ତି? ତାର ଗୋଟେ କାରଣ, ସେମାନଙ୍କ ହାତରେ ବାଇବେଲ ଅଛି। ବାଇବେଲ এই ବାକ୍ୟ କ'ଣ କରେ? ଆମକୁ ମୁକ୍ତ କରେ। ବାଇବେଲ, ଯୋଉ ବ୍ୟକ୍ତି ଥରେ ବାଇବେଲ ପଢିଛି ତାକୁ କେହି ବୋକା ବନାଇ ପାରିବ ନାହିଁ। ଆଉ ଯୋଉ ଲୋକ ବାଇବେଲ ପଢି ନାହିଁ ସେ ଅନନ୍ତ କାଳରେ ଅନୁତାପ କରିବ, ଚିତ୍କାର କରିବ, ଦନ୍ତ କରମଳ କରିବ, କାନ୍ଦିବ, କାହିଁକି ମୁଁ ବାଇବେଲ ପଢିଲି ନାହିଁ। ବାଇବେଲ ଯଦି ପଢିଥାନ୍ତି ମୁଁ ସତ୍ୟତା ଜାଣିଥାନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଆପଣ କ'ଣ କରିବେ? କାଲିକି ଲାଇଟିଂ ଟିକେ କରିବେ ଆଉ ବାଇବେଲ ଟିକେ ନେଇକି ଆସିବେ। ବାଇବେଲ ନେଇକି ଆସିବେ। ଏ 3ଟି ସନ୍ଧ୍ୟା ଆମେ ବାକ୍ୟକୁ ଆମେ ଧ୍ୟାନ କରିବା, ବାକ୍ୟର ସତ୍ୟାସତ୍ୟକୁ ଧ୍ୟାନ କରିବା, ବାକ୍ୟର ବାହାରେ ଯିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ